ଆପଣମାନେ ଦେଖୁଛନ୍ତି ଶୁଭମ୍ ଟିଭି, ସ୍ୱର ଆମର, ମନୋରଞ୍ଜନ ଆପଣମାନଙ୍କର। ସୀତା ହୁଏ ହର୍ଷିତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରୁପମା ନାୟକ। ଓଳାଶୁଣୀ ମାଆଙ୍କ ଉପରେ ଦୁଇଟି ଗୀତ ମୁଁ ଗାଇଛି, ଯାହାକୁ ଲେଖିଛନ୍ତି ନଳିନୀ ମ୍ୟାଡ଼ାମ, ବହୁତ ସୁନ୍ଦର ଲେଖିଛନ୍ତି, ଏବଂ ସ୍ୱର ସଂଯୋଜନା ଦେଇଛନ୍ତି ଦିନେଶ କୁମାର ମଲ୍ଲିକ। ଏ ଗୀତଟିକୁ ଶୁଣିବେ, ଲାଇକ୍ କରିବେ, ସେୟାର କରିବେ, ଧନ୍ୟବାଦ। ନମସ୍କାର, ମୁଁ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ। ଏହି ଗୀତରେ ଓଡ଼ିଶାର ଆଗଧାଡ଼ିର କଳାକାରମାନେ କଣ୍ଠଦାନ କରିଛନ୍ତି। ଆଶା କରୁଛି ଏହି ଗୀତଗୁଡ଼ିକକୁ ନିଶ୍ଚିତ ଭାବରେ ମୋହିତ କରିବ ଏବଂ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ହୃଦୟକୁ ମଧ୍ୟ ଛୁଇଁବ। ଏହାକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ନମସ୍କାର।